ଆସନ୍ତୁ ଆଜି ଶୁଣିବା ନବପ୍ରଜନ୍ମର ଆଉ ଜଣେ ଚମତ୍କାର ସ୍ୱରଙ୍କୁ, ଯେଉଁ ସ୍ୱର ତାଙ୍କ ନିଆରାପଣରେ ପରସି ଦିଅନ୍ତି ପାଠକମାନଙ୍କ ପାଇଁ ଭିନ୍ନ ଏକ ରୋମାଣ୍ଟିକ୍ ଚେତନାର ଛୁଙ୍କ, ଯେଉଁ ଛୁଙ୍କରେ ମହକିଯାଏ ପାଠକର ନିଭୃତ ଇଲାକା। ଆସନ୍ତୁ ଆଜି ଶୁଣିବା କବି ମୃଗେଶ ବୈଷ୍ଣବ ପାଣିଗ୍ରାହୀଙ୍କର ଏକ ସୁନ୍ଦର ହୃଦୟସ୍ପର୍ଶୀ କବିତା ଅନାବୃତ। ମୁଁ ଯାହା ସବୁ ଆବୃତ କରି ରଖିଥିଲି ସେସବୁ ଅନାବୃତ କରିଦେଲୁ କେଇ ମୁହୂର୍ତ୍ତର ସାକ୍ଷାତରେ। ଖୋଲିଦେଲୁ ସହସ୍ର ବର୍ଷ ତଳର ରହସ୍ୟ, ଯାହା ଘୋଡ଼େଇ ରଖିଥିଲି ଛାତିର ବାଁ ପକେଟରେ। ଖୋଲିଦେଲୁ ଆଖିର ମାୟାଜାଲ, ଆକାଶର ନୀଳାଭ ପଣତ, ମେଘର ଆତୁର ଡାକ, ହଳେ ପାଉଁଜିରେ ବାନ୍ଧି ହୋଇଥିବା ଜନ୍ମ ଜନ୍ମାନ୍ତରର ଝଡ଼। ଯାହା ସବୁରେ ରଙ୍ଗ ବଳି ଚିତ୍ରର ଦେହରେ ଲୁଚେଇ ଦେଇଥିଲି ସେସବୁକୁ ବିବସନ କରିଦେଲୁ ମଝି ଦାଣ୍ଡରେ। ଯେଉଁ କାକଳିରେ ଗୁନ୍ଥିଥିଲି ପ୍ରେମ ଗୀତଟିଏ, ଏବେ ଗାଢ଼ ରାତିରେ ସେ କାକଳି ଶୁଭେ ସୀମାନ୍ତ ସେ ପାଖେ। ନିଦ ଭାଙ୍ଗେ ବୟସର ସ୍ୱପ୍ନ ସବୁ ବୁଡ଼ିଯାଏ ଅଥଳ ଡଁର କୋଳରେ। ଯାହା ସବୁ କହିବି କହିବି ବୋଲି କହିପାରିନଥିଲି, ତୋର ଆଖିର ଇସାରାରେ ସେସବୁ କହିଦେଲୁ ଧାଡ଼ିଏ କବିତା କରି। କାଳ କାଳର ନୀରବତାକୁ ଶଙ୍ଖଳି ଆଣିଲୁ ସନ୍ତର୍ପଣେ, ଗୀତ ଗାଇଲୁ, ହସିଲୁ, ବୁଲିଲୁ, ରାତି ରାତି ବିନିଦ୍ର ରହି ଆଖିପତା ଅଦା କଲୁ ବୁନ୍ଦାଏ କରୁଣାର ଆଶାରେ। ଯାହା ସବୁ ଘୋଡ଼େଇ ରଖିଥିଲି ଉଦାସୀନତାରେ ସେସବୁକୁ ଅନାବୃତ କଲୁ। ତୋର ପାଦ, ପାଦ ଆଙ୍ଗୁଠିର ଝୁଣ୍ଟିଆ, ଆଖି, ଆଖିର ନୀଳ ନୀରବତା, ଓଠ, ଓଠରେ କ୍ଷୀରାବ୍ଧିର ଚଞ୍ଚଳତା, ନାଭି, ନାଭିରେ ଶାଗୁଆ କ୍ଷେତର ଲୁହ, ହୃଦୟ, ହୃଦୟରେ କଳଙ୍କିତ ନାୟକର ନିବିଡ଼ ଯାତ୍ରାପଥ, ପହିଲି ଆଷାଢ଼ର ମାଟିଗନ୍ଧ, ଶିଶିରାକ୍ତ ସକାଳ, ଅଧାଫୁଟା ଫୁଲରେ ଅଜସ୍ର ଚୁମ୍ବନ, ଅନ୍ତିମ ବିଶ୍ୱାସଘାତ, ପ୍ରଥମ ସାକ୍ଷାତର ବିଭରିତ ବିଦାୟ, ପ୍ରଥମ ସାକ୍ଷାତର ବିଭରିତ ବିଦାୟ। ଧନ୍ୟବାଦ, ନମସ୍କାର। ଆଶା ଆପଣମାନଙ୍କୁ କବି ବୈଷ୍ଣବ ପାଣିଗ୍ରାହୀଙ୍କର ଏହି ଚମତ୍କାର କବିତାଟି ଖୁବ୍ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ଚମତ୍କାର କବିତାକୁ ନେଇ, ସେ ଯାଏଁ ଅପେକ୍ଷା କରନ୍ତୁ।